ପୁଣି ବିଜେଡି କର୍ମୀଙ୍କ ଗୁଣ୍ଡାକିରି ବିଜେପି ଓ କଂଗ୍ରେସ କର୍ମୀଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଆଜି ସୁବର୍ଣ୍ଣପୁରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପାଇଁ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପଦ୍ମନାଭ ବେହେରା ଓ ସୁଶାନ୍ତ ସିଂ ଆସିଥିଲେ। ଭଗବତୀ କଲ୍ୟାଣ ମଣ୍ଡପରେ କାର୍ଡ ବଣ୍ଟନ କରି ବାହାରିବା ସମୟରେ କିଛି ବିଜେପି କର୍ମୀ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ବିରୋଧ କରିଥିଲେ। ତେବେ ମନ୍ତ୍ରୀଙ୍କ ସହ ଆସିଥିବା କର୍ମୀମାନେ ବିଜେପି କର୍ମୀ ତଥା ବିଜେପି ନଗର ସଭାପତି ଜଗତ ଜ୍ୟୋତି ତ୍ରିପାଠୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରିବା ସମୟରେ ବିଜେଡି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦିକୁ ଦୃଢ଼ ନିନ୍ଦା କରିଛି ବିଜେପି। ସେହିପରି ଦୁଇଜଣ କଂଗ୍ରେସ କର୍ମୀଙ୍କୁ ମଧ୍ୟ ସମଲେଇ ମନ୍ଦିର ଛକରେ ମରଣାନ୍ତକ ଆକ୍ରମଣ କରିଛନ୍ତି ବିଜେଡିର ଗୁଣ୍ଡା ବାହିନୀ, ଫଳରେ ମୁଣ୍ଡ ଫାଟିଯାଇଥିବା କଂଗ୍ରେସ କର୍ମୀମାନେ ଅଭିଯୋଗ କରିଛନ୍ତି। ଏନେଇ ଉଭୟ ଦଳ ପକ୍ଷରୁ ସୋନପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସୁବର୍ଣ୍ଣପୁର ଆମ ରିପୋର୍ଟର ସତ୍ୟବ୍ରତ ପ୍ରଧାନ ଯୋଡ଼ି ରହିଛନ୍ତି। ସତ୍ୟବ୍ରତ, ପୁରା ଘଟଣାକ୍ରମ କ'ଣ ରହିଥିଲା? ଦେଖନ୍ତୁ ମାଝରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ ବଣ୍ଟନ ସ୍ମାର୍ଟ କାର୍ଡ ବଣ୍ଟନ ଥିଲା। ସକାଳୁ 11:30ରେ କାର୍ଯ୍ୟକ୍ରମ ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ପରେ ପୁଣି ସହରରେ କାର୍ଡ ବଣ୍ଟନ କରାଯାଇଥିଲା ଏବଂ ଭଗବତୀ କଲ୍ୟାଣ ମଣ୍ଡପକୁ ଯାଇଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ସୁଶାନ୍ତ ସିଂ ଯେତେବେଳେ କାର୍ଡ ବାଣ୍ଟି ଫେରୁଥିବା ସମୟରେ ବିଜେପି କର୍ମୀମାନେ ସେଠାରେ ବିରୋଧ କରିବା ପାଇଁ ଠିକ ବାହାରିବା ସମୟରେ ବିଜେଡି କର୍ମୀମାନେ ଗୁଣ୍ଡାଗର୍ଦ୍ଦି କରିଥିଲେ ଏବଂ ନିସ୍ତୁକ ପ୍ରହାର କରିଥିଲେ, ଯାହା ସୂଚନା ମିଳିଛି। ଏବଂ ଯାହା ଆଉ ଗୋଟେ ସୂଚନା ମିଳିଛି ଯେ ଯିଏ ମନ୍ତ୍ରୀ ଅଛନ୍ତି ସୁଶାନ୍ତ ସିଂ, ସେ ବରଗଡ଼ରୁ 4ଟି ବୋଲେରୋ ଯୋଗେ କିଛି ଗୁଣ୍ଡା ଆଣିଥିବା ଜଣାପଡ଼ିଛି ଏବଂ ସେମାନେ ଅତି ନିର୍ମମ ଭାବେ ବିଜେପି କର୍ମୀ ଏବଂ ପରେ ସମଲେଇ ମନ୍ଦିର ଛକରେ କଂଗ୍ରେସ କର୍ମୀଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଯେଉଁ କଥା କହୁଛନ୍ତି ଯେ ଅଭିଯୋଗ ମଧ୍ୟ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ କଥା କୁହାଯାଉଛି ଯେ ସେଠାରେ ମଧ୍ୟ ପୋଲିସ ପକ୍ଷରେ ମଧ୍ୟ ଅଭିଯୋଗ ହୋଇଛି ବା ଲିଖିତ ଆକାରରେ ଅଭିଯୋଗ ମଧ୍ୟ କରିଛନ୍ତି, ଉଭୟ ପକ୍ଷରୁ ଅଭିଯୋଗ କରାଯାଇଥିବା ଯାହା ଖବର ଆସୁଛି, ଅଭିଯୋଗ ଆଧାରରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବେ ସୁଦ୍ଧା? ନା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବର୍ତ୍ତମାନ କିଛି ସମୟ ଆଗରୁ ଉଭୟ ଦଳ ପକ୍ଷରୁ ଥାନାରେ, ସୋନପୁର ଥାନାରେ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ଯେହେତୁ ଉଭୟ କର୍ମୀମାନଙ୍କୁ, ଉଭୟ ଦଳର କର୍ମୀମାନଙ୍କୁ ପୋଲିସ ଘଟଣା ପରେ ପୋଲିସ ନେଇକି ଅଟକ ରଖିଥିଲା, ସେମାନେ ବାହାରି ନଥିଲେ, ସେଥିପାଇଁ ଅଭିଯୋଗ ମଧ୍ୟ କରିବାରେ ବିଳମ୍ବ ହୋଇଛି ଏବଂ ପୋଲିସ ପକ୍ଷରୁ ସେମିତି କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନାହିଁ, ଯାହାଫଳରେ ଅଭିଯୋଗ କରିବାରେ ବିଳମ୍ବ ହୋଇଛି। କିନ୍ତୁ ଅଭିଯୋଗ ତ କରାଯାଇଛି, ଲିଖିତ ଆକାରରେ ଅଭିଯୋଗ କରାଯାଇଛି, କିନ୍ତୁ ଏବେ ସୁଦ୍ଧା ପୋଲିସ ପ୍ରଶାସନ କାହିଁକି ଚୁପ୍? ନା, ନିଶ୍ଚିତ ଭାବରେ ପୋଲିସର ଆଗରେ ସବୁ ଘଟଣା ହେଇଛି, ପୋଲିସ ଜାଣିଶୁଣି ସବୁ କରିଥିବା ମଧ୍ୟ ଯାହା ଅଭିଯୋଗ ହେଉଛି ଉଭୟ ଦଳ ପକ୍ଷରୁ, ଯେ ପୋଲିସ ଆଗରେ ଗୁଣ୍ଡାଗର୍ଦ୍ଦି କରିଛନ୍ତି ବିଜେଡିର କର୍ମୀମାନେ ଏବଂ ପୋଲିସ ନିରବ ଦୃଷ୍ଟା ସାରିଛି ସେଠାରେ। ତ ନିଶ୍ଚିତ ଭାବରେ ଏହା ଏହାକୁ ନେଇକରି ଉଭୟ ବିରୋଧୀ ଅଭିଯୋଗ କରିଛନ୍ତି ଯେ ପୋଲିସ ଜାଣିଶୁଣି ଏସବୁ ଘଟଣା ଘଟୁଛି ବୋଲି। ଓକେ, ଏଠି ସତ୍ୟବ୍ରତ ଆମେ ତ ସିଧା ସିଧା କହିପାରିବା ଯେ ପୋଲିସ ଶାସକ ଦଳ ପାଇଁ କାମ କରୁଛି ବା ଶାସକ ଦଳର ଗୋଟେ ଏଜେଣ୍ଟ ସାଜିଛି? ନିଶ୍ଚିତ ଭାବରେ ଯେତେବେଳେ ବିଶୃଙ୍ଖଳା ସୃଷ୍ଟି ହେଉଛି ସେତେବେଳେ ଯିଏ ମାଡ଼ ମାରୁଛି ତାହାକୁ ଛାଡ଼ି ଦେଉଛି ପୋଲିସ ଏବଂ ଯିଏ ଗଣତାନ୍ତ୍ରିକ ପଦ୍ଧତିରେ ଅଭିଯୋଗ ବିରୋଧ କରୁଛି ତାକୁ ପୋଲିସ ଓଲଟା ତାକୁ ନେଇକରି ଅଟକ ରଖୁଛି। ଏହା ନିଶ୍ଚିତ ଭାବରେ ଏକ ଯାହା ଅଭିଯୋଗ ହେଉଛି ଯେ ଏହା ପୋଲିସ ଶାସକ ଦଳର ଗୁଣ୍ଡା ସାଜିଛି ଏବଂ ତାଙ୍କ ସହ ସହଯୋଗ କରୁଛି। ପୋଲିସ କେଉଁଠା କେଉଁଠି ଶାସକ ଦଳ ପାଇଁ କାମ କରୁଛି ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ପ୍ରଧାନ, ଆମ ସୁବର୍ଣ୍ଣପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ପୁରା ଡାଇରେକ୍ଟ ଆସିକିରି ବିଜେଡ଼ି ବୋଲେ ଡାଇରେକ୍ଟ ଆଟାକ୍ କଲେ ଆମକୁ, ଆମେ ଚା ପିଉଥିଲୁ ଆଉ ସେଥିଲାଗି ବୋଲିକିରି ଆଜି ବି କହୁଛୁଁ ଆମେ କେହିନି ପାର୍ଟି ଦଳ ହିସାବରେ, ମୁଇଁ କଂଗ୍ରେସ ଦଳ ଲୁକ ହେ, କିନ୍ତୁ ମୋର ଭାଇ ନିକେ ଆଇଥିଲି ମୁଇଁ, ସେମାନେ ଆସିକିରି ଆମର ନିକେ ଚାହା ପିଉଥିବାର ଆକ୍ରମଣ କରିଛନ୍। ଇନିୱାର୍ଡ଼କେ ଯେନ୍ ବି ମନ୍ତ୍ରୀ ଆସୁ ବିନକା ଏରିଆ ପାର କରିଦେବା, ସବୁ ଜାଗାରେ ଅଣ୍ଡା ମାରିଦେବା। ବିଜେଡ଼ିର ଏଇ ଗୁଣ୍ଡାରାଜ କାଁ କରି ଚାଲିଛି, ମାନେ ବିଜେଡ଼ିର ଲୋକମାନେ ପୁରା ମାରବାର ତ ମାନେ ଇଏ କରୁଛନ୍, ମରଣାନ୍ତକ ଆକ୍ରମଣ। ମୁଁ ମାନେ ଆମର ସୋନପୁର ପୋଲିସର ଲାଗି ବଞ୍ଚିଗଲି, ନହେଲେ ତ ମରିଯିବାର କଥା। ଯେନ୍ ଏଇଟା ଆମେ ସୋନପୁର ବିଜେପି ତରଫରୁ ନିନ୍ଦା କରୁଛୁ, ଦୃଢ଼ ନିନ୍ଦା କରୁଛୁ।